କୋରାପୁଟରେ ବସ୍ ଓଲଟି କୁଡ଼ି ଆହତ, ଦୁଇ ଗୁରୁତର। ଭୁବନେଶ୍ୱରରୁ ନବରଙ୍ଗପୁର ଯାଉଥିବା ନଡ଼ିଆରାଣୀ ନାମକ ଏକ ଘରୋଇ ବସ୍ ପଟାଙ୍ଗି ନିକଟରେ ଆଜି ସକାଳୁ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଓଲଟି ପଡ଼ିବାରୁ ବସ୍ରେ ଥିବା 20 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ଜଣେ ନିରଞ୍ଜନ ମୁଦୁଲି ଓ ଅନ୍ୟ ଜଣେ ଗୁରୁତର ଭାବରେ ପଟାଙ୍ଗି ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। କୋରାପୁଟରୁ ଦେବାଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।